ଦ୍ରୁତ ଗତିରୁ ଦୁର୍ଘଟଣା, ପୋଲ ଉପରେ ଝୁଲିଲା ଆମ୍ବୁଲାନ୍ସ। ବାଲେଶ୍ୱର ନିର୍ମାଣାଧୀନ ପୋଲ ଉପରେ ଆମ୍ବୁଲାନ୍ସ ଦୁର୍ଘଟଣାଗ୍ରସ୍ତ। ନୀଳଗିରି ଉର୍ଲା 19 ନଭେମ୍ବର ରାଜପଥର ପାନବଜାର ନିକଟ ଛକରେ ଦୁର୍ଘଟଣା ଘଟିଛି। ଗର୍ଭବତୀ ମହିଳାଙ୍କୁ ଆଣିବାକୁ ଯାଉଥିବା ବେଳେ ପୋଲ ଉପରେ ଝୁଲି ପଡ଼ିଲା 102 ଏକ୍ସପ୍ରେସ୍ ଆମ୍ବୁଲାନ୍ସଟି। ଦ୍ରୁତ ଗତିରେ ଯାଉଥିବା ଏହି ଦୁର୍ଘଟଣା ଘଟିବା ଜଣାପଡ଼ିଛି। ରାଜ୍ୟରେ 22ଟି ନୂଆ ଏନ୍ଏସି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ଜଣାନ୍ତୁ କେଉଁ କେଉଁ ଅଞ୍ଚଳ ପାଇଲା ଏନ୍ଏସି ମାନ୍ୟତା। କନକ ବ୍ୟୁରୋ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ଘୋଷଣା। ରାଜ୍ୟରେ ଆଉ 22ଟି ନୂଆ ଏନ୍ଏସି ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ରାଜ୍ୟରେ 13ଟି ଜିଲ୍ଲାରେ 22ଟି ନୂତନ ଏନ୍ଏସି ଗଠନ ଏବଂ ଗଞ୍ଜାମର ଭଞ୍ଜନଗର ଏନ୍ଏସିକୁ ମ୍ୟୁନିସିପାଲିଟି ଉନ୍ନତି କରାଯାଇଥିବା ନେଇ ଘୋଷଣା କରିଛନ୍ତି। ବଦଳିଲା ସୁନାରୂପା ଦର। ଜାଣନ୍ତୁ ଆଜି ଆପଣଙ୍କ ସହର କେତେ ଅଛି ମୂଲ୍ୟ। ସୁନା କିଣିବାକୁ ଯାଉଥିଲେ ନଜର ପକାନ୍ତୁ ଆଜି ଓଡ଼ିଶା ସମସ୍ତ ଦେଶର ପ୍ରମୁଖ ସହର ମାନଙ୍କରେ କେତେ ରହିଛି ସୁନା ଦର। ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର 10 ଗ୍ରାମ ମୂଲ୍ୟ 60,730 ଟଙ୍କା ହୋଇଥିବା ବେଳେ 24 କ୍ୟାରେଟ୍ ସୁନା ମୂଲ୍ୟ ମଧ୍ୟ 10 ଗ୍ରାମ 67,250 ଟଙ୍କା ରହିଛି। ଗତକାଲି ଅର୍ଥାତ୍ ମଙ୍ଗଳବାର ଅପେକ୍ଷା ବୁଧବାର ସୁନା ଦର ବୃଦ୍ଧି ପାଇଛି। ବଢ଼ିଲା ଆଧାର ଅପଡେଟ୍ର ତାରିଖ। ନୂଆଦିଲ୍ଲୀ ଆଧାର କାର୍ଡରେ ଠିକଣା କିମ୍ବା ମୋବାଇଲ ନମ୍ବର ବଦଳାଇବା କିମ୍ବା ନାମର ବନାନ ସଂଶୋଧନ କରିବାକୁ ଚାହୁଁଥିବା ଉପଭୋକ୍ତାମାନଙ୍କ ପାଇଁ ଭଲ ଖବର। କାରଣ ମାଗଣା ଆଧାର ଅପଡେଟ୍ ସମୟ ସୀମା ବଢ଼ିଛି। ମଙ୍ଗଳବାର କେନ୍ଦ୍ର ସରକାର ଅପଡେଟ୍ ନେଇ ରହିବା ସମୟ ସୀମା ବୃଦ୍ଧି କରିଛି। ଏହି ଅନୁଯାୟୀ ଆସନ୍ତା ମାର୍ଚ୍ଚ 24 ତାରିଖ ପର୍ଯ୍ୟନ୍ତ ଉପଭୋକ୍ତାମାନେ ମାଗଣାରେ ଆଧାର କାର୍ଡ ଅପଡେଟ୍ କରିପାରିବେ। ଏହି ଅବଧି ଶେଷ ହେବା ପୂର୍ବରୁ ଆଜି ଏହାକୁ ଆଉ କିଛି ଦିନ ଯାଇ ବୃଦ୍ଧି କରାଯାଇଛି। ବର୍ତ୍ତମାନ ଆଉ 3 ମାସ ଅର୍ଥାତ୍ ଜୁନ୍ 14 ପର୍ଯ୍ୟନ୍ତ ମାଗଣାରେ ଆଧାର କାର୍ଡ ଅପଡେଟ୍ କରାଯାଇପାରିବ। ଏନେଇ ସୋଶାଲ ମିଡିଆ ପ୍ଲାଟଫର୍ମରେ UIDAI ପକ୍ଷରୁ ସୂଚନା ଆସିଅଛି। ବନ୍ଦ ହୋଇଯିବ ପେଟିଏମ୍ ଆଉ ବ୍ୟବହାର କରିପାରିବେ ନାହିଁ। ପେଟିଏମ୍ ଏହି ସର୍ଭିସ୍ ନୂଆଦିଲ୍ଲୀରେ 13 ଦିନ ବନ୍ଦ ହୋଇଥିବା ପେଟିଏମ୍ ଆଉ ମାତ୍ର 2ଟି ଦିନ ପରେ ଆପଣ ବ୍ୟବହାର କରିପାରିବେ ନାହିଁ। ପେଟିଏମ୍ ବ୍ୟାଙ୍କ RBI ନିର୍ଦ୍ଦେଶକ ଅନୁଯାୟୀ ପେଟିଏମ୍ ବ୍ୟାଙ୍କ ମାର୍ଚ୍ଚ 15 ଯାଏଁ ସେବା ଜାରି ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିଲା, ଯାହା ଆଉ 2ଟା ଦିନ ପରେ ଶେଷ ହେବାକୁ ଯାଉଛି। RBIର ନିର୍ଦ୍ଦେଶ ଅନୁଯାୟୀ 2024 ମାର୍ଚ୍ଚ 15 ପରେ ପେଟିଏମ୍ ପେମେଣ୍ଟ ବ୍ୟାଙ୍କରେ କୌଣସି ଟ୍ରାଞ୍ଜାକ୍ସନ୍ କରିପାରିବେ ନାହିଁ। କିପରି ଏତେ ଉଜ୍ଜ୍ୱଳ ଭାବରେ ଜଳିଥାଏ ସୂର୍ଯ୍ୟ? ନାସା କରିଲା ଖୁଲାସା। ଆପଣ କେତେ ଚିନ୍ତା କରୁଛନ୍ତି କି ସୂର୍ଯ୍ୟ କିପରି ଏତେ ଉଜ୍ଜ୍ୱଳ ଭାବରେ ଜଳିଥାଏ ଏବଂ ଏହାର କାରଣ କ'ଣ? ତେବେ ଆଜି ଆମେ ଆପଣଙ୍କ ଏହି ପ୍ରଶ୍ନର ଉତ୍ତର ଦେବାକୁ ଚାହୁଁଛୁ। ମହାକାଶରେ ଅମ୍ଳଜାନ ନଥିଲେ ମଧ୍ୟ ସୂର୍ଯ୍ୟ ଏତେ ଜୋରସେ କିପରି ଜଳିଥାଏ? ସମସ୍ତେ ଏହି ପ୍ରଶ୍ନର ଉତ୍ତର ଜାଣିବାକୁ ଚାହାନ୍ତି, କିନ୍ତୁ ପ୍ରାୟତଃ କେହି ଏହାର ଉତ୍ତର ଜାଣନ୍ତି ନାହିଁ। କିନ୍ତୁ ନାସା ବର୍ତ୍ତମାନ ଏହି ପ୍ରଶ୍ନର ଉତ୍ତର ଖୋଜି ପାଇଛି। ଦିଲ୍ଲୀରେ ନକଲି କ୍ୟାନ୍ସର ଔଷଧ ବିକ୍ରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ, 7 ଗିରଫ। ଦିଲ୍ଲୀରେ କ୍ୟାନ୍ସର ରୋଗୀଙ୍କୁ କେମୋଥେରାପି ନାମରେ ନକଲି ଔଷଧ ବିକ୍ରି କରୁଥିବା ମାମଲାରେ 7 ଜଣ ଗିରଫ। ଦିଲ୍ଲୀ ପୋଲିସ କ୍ରାଇମ ବ୍ରାଞ୍ଚ ନକଲି ଡ୍ରଗ ବିକ୍ରି କରୁଥିବା ଗ୍ୟାଙ୍ଗକୁ ଗିରଫ କରିଛି। ଏମାନଙ୍କ ମଧ୍ୟରେ ଦିଲ୍ଲୀର ଜଣାଶୁଣା କ୍ୟାନ୍ସର ହସ୍ପିଟାଲର 2 ଜଣ କର୍ମଚାରୀ ରହିଛନ୍ତି। ସମସ୍ତେ ଅଭିଯୁକ୍ତ 296 ଲକ୍ଷ ଟଙ୍କାର ଇଞ୍ଜେକ୍ସନ ଏବଂ ଔଷଧ ବିକ୍ରି କରୁଥିଲେ।